ହାଇଦ୍ରାବାଦରୁ ବୋଲଗଡ଼ ଆସିଲା ଯୁବକଙ୍କ ମୃତ ଶରୀର। ଗତ 4 ତାରିଖରୁ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ନିର୍ବାଚନ ମଣ୍ଡଳୀର ବୋଲଗଡ଼ ବ୍ଲକ ଅନ୍ତର୍ଗତ ବଡ଼କୁମାରୀ ଗ୍ରାମ ପଞ୍ଚାୟତ ଅଧୀନ ବିଲ ଖୋରୁଣୀ ଗ୍ରାମର ଆତତ୍ରାଣ ବେହେରାଙ୍କ ବଡ଼ ପୁଅ 42 ବର୍ଷୀୟ ଅକ୍ଷୟ କୁମାର ବେହେରାଙ୍କ ମୃତ ଶରୀରକୁ ଆଜି ଓଡ଼ିଶା ମୋ ପରିବାର ଓ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଦ୍ୱାରା ସୁଦୂର ହାଇଦ୍ରାବାଦରୁ ତାଙ୍କ ନିଜ ଗ୍ରାମକୁ ଅଣାଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ ମୃତକ ଅକ୍ଷୟ ହାଇଦ୍ରାବାଦର ଏକ ହୋଟେଲରେ ଗତ 2 ମାସ ହେବ ଚାକିରି କରିଥିଲେ। ଗତ 5 ତାରିଖରେ ହାଇଦ୍ରାବାଦର ଜୁବଲି ହିଲ୍ ଥାନାର ଜଣେ ଅଧିକାରୀ ମୃତକଙ୍କ ଦୁର୍ଘଟଣାଜନିତ ମୃତ୍ୟୁ ଖବର ପରିବାରକୁ ଯୋଗାଯୋଗ ପରେ ତାଙ୍କ ପରିବାର ସ୍ଥାନୀୟ ସରପଞ୍ଚଙ୍କ ଜରିଆରେ ବିଧାୟକ ବେଗୁନିଆ ତଥା ଖୋର୍ଦ୍ଧା ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁଙ୍କୁ ମରଶରୀରକୁ ଆଣିବା ପାଇଁ ଅନୁରୋଧ କରିଥିଲେ। ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ ଓଡ଼ିଶା ମୋ ପରିବାରକୁ ଏ ବିଷୟରେ ଅବଗତ କରାଇବା ସହ ମୃତ ଶରୀରକୁ ଆଣିବା ପାଇଁ ଅନୁରୋଧ କରିଥିଲେ। ଏହାସହ ଜିଲ୍ଲାପାଳ ଓ ଶ୍ରମ ଅଧିକାରୀଙ୍କୁ ଯୋଗାଯୋଗ କରିବା ପରେ ରେଡ଼କ୍ରସ ତରଫରୁ ସାହାଯ୍ୟ କରିବାକୁ ଅନୁରୋଧ କରିଥିଲେ। ଆଜି ଓଡ଼ିଶା ମୋ ପରିବାର ତରଫରୁ ମୃତକଙ୍କ ଧର୍ମପତ୍ନୀ ମିନତୀ ବେହେରାଙ୍କୁ 30,000 ଟଙ୍କା ବିଜୁ ଯୁବ ଜନତା ଦଳ ରାଜ୍ୟ ସାଧାରଣ ସମ୍ପାଦକ ଅବ୍ୟକ୍ତ ହରିହର ଖାଡ଼ଙ୍ଗାଙ୍କ ଦ୍ୱାରା ପ୍ରଦାନ କରାଯାଇଛି। ଶୁଭକାନ୍ତ ମହାପାତ୍ର ଏହି ପ୍ରକ୍ରିୟାରେ ସଂଯୋଜକ ହିସାବରେ କାର୍ଯ୍ୟ କରିଥିଲେ। ମୃତକଙ୍କ ସାନ ଭାଇ ରାମଚନ୍ଦ୍ର ବେହେରା ଓ ସହଯୋଗୀମାନେ ଏକ ଆମ୍ବୁଲାନ୍ସରେ ମୃତ ଶରୀରକୁ ଆଣିପାରିଛନ୍ତି। ସ୍ଥାନୀୟ ସରପଞ୍ଚ ପ୍ରଫୁଲ୍ଲ କୁମାର ପ୍ରଧାନ, ପ୍ରଦୀପ କୁମାର ବେହେରା, ଆସଫ ଅଲି, ସତ୍ୟପ୍ରକାଶ ସାହୁ ଓ ଶତାଧିକ ଗ୍ରାମବାସୀ ଅନ୍ତ୍ୟେଷ୍ଟିକ୍ରିୟାରେ ଉପସ୍ଥିତ ଥିଲେ। ବିଧାୟକ ବେଗୁନିଆ ତଥା ଖୋର୍ଦ୍ଧା ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ, ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବା ସହ ଓଡ଼ିଶା ମୋ ପରିବାରର ମୁଖ୍ୟ ଅରୂପ କୁମାର ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରିଛନ୍ତି। ମୃତକଙ୍କ ଧର୍ମପତ୍ନୀ ଓ 2 ଜଣ ଛୋଟ ପୁଅ ଥିବାରୁ ଓ ନିହାତି ଗରିବ ପରିବାର ହୋଇଥିବାରୁ ସବୁ ପ୍ରକାର ସରକାରୀ ଓ ବେସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ବିଧାୟକ ବେଗୁନିଆ ପ୍ରତିଶ୍ରୁତି ଦେଇଛନ୍ତି। ବଡ଼କୁମାରୀ ପଞ୍ଚାୟତ ସରପଞ୍ଚ ଓ ବୋଲଗଡ଼ ବ୍ଲକ ଅଧ୍ୟକ୍ଷ ତରଫରୁ ହରିଶ୍ଚନ୍ଦ୍ର ଯୋଜନାରେ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ 2,000 ଟଙ୍କାର ଅର୍ଥ ଯୋଗାଇ ଦେଇଛନ୍ତି। ଓଡ଼ିଶା ମୋ ପରିବାରର କାର୍ଯ୍ୟକୁ ସ୍ଥାନୀୟ ଜନସାଧାରଣ ଭୂୟସୀ ପ୍ରଶଂସା କରୁଥିଲେ। ଖୋର୍ଦ୍ଧାରୁ ଜିଲ୍ଲା ପ୍ରତିନିଧି ହାଡ଼ିବନ୍ଧୁ ଲେଙ୍କାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।